ଓଡ଼ିଶା ଛାତ୍ର ସମାଜ କେବଳ ଓଡ଼ିଶା କଥା ଚିନ୍ତା କରେନି, ସେ ସମ୍ପୂର୍ଣ୍ଣ ଭାରତବର୍ଷ ଚିନ୍ତା କରେ। ଏକ ଆପଣ ଏକ୍ଜାମ୍ପଲ ଦେଖିପାରିବେ, ଏଇ କଟକ ମାଟିର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଶର ପ୍ରଥମ ଜାତୀୟ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ତାକୁ ସକ୍ସେସ୍ କରାଇଥିଲେ। ଦ୍ୱିତୀୟତଃ ବର୍ତ୍ତମାନ ଓଡ଼ିଶା ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖନ୍ତୁ କିମ୍ବା ଅଶ୍ୱିନୀ ବୈଷ୍ଣବଙ୍କୁ ଦେଖନ୍ତୁ, ଆମ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଦେଖନ୍ତୁ, ଜାତୀୟ ଲେବଲ୍ରେ ସୁନାମ ଅର୍ଜନ କରିବା ସହିତ ବର୍ତ୍ତମାନ ରାଷ୍ଟ୍ରପତି ପୋଷ୍ଟରେ ବର୍ତ୍ତମାନ ସେ ଅଛନ୍ତି। ତ ଏହାଠୁ ଗୌରବ ବିଷୟ କ'ଣ ବି ହେଇପାରେ? ତ ମୁଁ ଚାହୁଁଛି ଏଇ ଓଡ଼ିଆ ସମାଜର ଏଇ ବକ୍ତୃତା ପ୍ରତିଯୋଗିତା ମାଧ୍ୟମରେ ଆମେ ଆହୁରି ଦ୍ରୌପଦୀ ମୁର୍ମୁ, ଆହୁରି ଅଶ୍ୱିନୀ ବୈଷ୍ଣବ ଏବଂ ଆହୁରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ତିଆରି କରିବୁ। ଦେଖନ୍ତୁ, ରତ୍ନଗର୍ଭା ଓଡ଼ିଶା ସାମାଜିକ ସାମାଜିକ ପରମ୍ପରା କଲଚର ହେଉ କିମ୍ବା ଖଣି କ୍ଷେତ୍ରରେ ହେଉ କିମ୍ବା ଖାଦ୍ୟ ବେଶ ପୋଷାକରେ ହେଉ, ଆମ ରାଜ୍ୟ କୌଣସି ରାଜ୍ୟଠୁ କମ୍ ନୁହେଁ। କିନ୍ତୁ କିଛିଟା ଆମର କାରଣ ଯୋଗୁଁ ଆମେ ଅନ୍ତରାଜ୍ୟ ଏବଂ ରାଷ୍ଟ୍ରୀୟ ଲେଭେଲରେ ଆମେ ସାମ୍ନାକୁ ଆସିପାରୁନୁ। ଆମେ ହେଉଛି ଏଇ ଛାତ୍ର ସମାଜ, ଓଡ଼ିଶା ଛାତ୍ର ସମାଜର ଭୂମିକା ନିର୍ବାହ କରିବ ଯେ ଆମକୁ ଅନ୍ତର୍ଜାତୀୟ ଲେଭେଲ ଏବଂ ଜାତୀୟ ଲେଭେଲରେ ନିଜ ମର୍ଯ୍ୟାଦା ଫେରାଇ ଆଣିବା ପାଇଁ, ଏବଂ ଆମେ ସବୁ କ୍ଷେତ୍ରରେ ସାମାଜିକ କ୍ଷେତ୍ର, ଖାଦ୍ୟ ପାଣି ପୋଷାକ, ବେଶ ପୋଷାକ ଏବଂ ଖଣି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ଯିବୁ ଏବଂ ସମ୍ପୂର୍ଣ୍ଣ ଭାରତବର୍ଷ ଏବଂ ସମ୍ପୂର୍ଣ୍ଣ ବିଶ୍ୱରେ ଆମ ନିଜ ପରିଚୟ ସୃଷ୍ଟି କରିବୁ। ଦେଖନ୍ତୁ, ସଂସ୍କୃତରେ ଗୋଟେ ପ୍ରବାଦ ଅଛି, ସେଟା ଆପଣମାନେ ସମସ୍ତେ ଶୁଣିଥିବେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରିଅସି। ତ ମା ଆଉ ମାଟି ମା ମାନେ ଯୋଉଟା ଜନ୍ମଭୂମି, ଆମ ଜନ୍ମଭୂମି କିଏ? ଓଡ଼ିଶା। ସେମାନେ ହେଉଛନ୍ତି ସ୍ୱର୍ଗଠାରୁ ବଡ଼। ଯଦି ଆମେ ଆମ ଦେଶର ଉନ୍ନତି କରିବାକୁ ଚାହିଁବା, ତେବେ ସର୍ବପ୍ରଥମେ କାହାର ଉନ୍ନତି ହେବା ଦରକାର? ଆମ ରାଜ୍ୟର ଉନ୍ନତି ହେବା ଦରକାର। ଆମ ଓଡ଼ିଶା ରାଜ୍ୟ କହିଲେ ସେଇଟା ଓଡ଼ିଆ ଭାଷାକୁ ବୁଝଉଛି, ଆଉ ଏଇ ଓଡ଼ିଆ ଭାଷାକୁ ଆମର ବଙ୍ଗାଳୀମାନେ ହୁଅନ୍ତୁ କି ଇଂରେଜମାନେ ହୁଅନ୍ତୁ, ସେମାନେ ଏକଦା ବିଲୋପ କରିବାକୁ ବସିଥିଲେ, କିନ୍ତୁ ଆମ ଓଡ଼ିଶାର ବିଦ୍ୱାନ ବ୍ୟକ୍ତି ଆଉ କବିମାନଙ୍କ ଉଦ୍ୟମ କ୍ରମେ ଓଡ଼ିଆ ଭାଷା ପୁଣି ଆଉଥରେ ପୁନର୍ଜନ୍ମ ପାଇଥିଲା। କିନ୍ତୁ ଯଦି ଆପଣ ବିଗତ 20-25 ବର୍ଷ ତଳେ ଦେଖିବେ, ସେତେବେଳେ ବି ପୁଣି ଥରେ ଓଡ଼ିଆ ଭାଷାର ବିନାଶ କରାଯିବାକୁ ବସିଥିଲା, ଆଉ ସେଇଟା କିଏ କରିଥିଲେ ନା ଆମର ଇଂରାଜୀ ପଢୁଆ ଓଡ଼ିଆ ମାନେ କରିବାକୁ ବସିଥିଲେ ଆମ ଓଡ଼ିଆ ଭାଷାର ବିନାଶକୁ। କିନ୍ତୁ ପୁଣି ଥରେ ଏଇ ଆମ ଯୁବ ସମାଜର ହେଉ କି ଓଡ଼ିଶାର ବିଭିନ୍ନ ବ୍ୟକ୍ତିମାନଙ୍କର ଅବଦାନ କ୍ରମେ ହେଉ, ଉଦ୍ୟମ କ୍ରମେ ହେଉ, ଓଡ଼ିଆ ଭାଷା ଏବେ ପୁଣି ଥରେ ତାର ଉନ୍ନତି ପଥରେ, ବିକାଶ ପଥରେ ଆଗେଇ ଚାଲିଛି। କେବଳ ଓଡ଼ିଆ ଭାଷା ନୁହଁ, ଓଡ଼ିଶା ରାଜ୍ୟ ମଧ୍ୟ ଆଗେଇଛି। ଅବିକା ଭାରତରେ ଯଦି ଦେଖିବେ, କ୍ରୀଡ଼ାକୁ ପୁଣି ପୁନର୍ଜନ୍ମ ପ୍ରଦାନ କରିଛି ଏଇ ଓଡ଼ିଶା। ଏବେ କ୍ରୀଡ଼ାର ରାଜଧାନୀ ହେଉଛି ଓଡ଼ିଶା, ଖାଲି ସେତିକି ନୁହେଁ, ସେ ଖାଦ୍ୟପେୟର ହେଉ କି ପାରମ୍ପରିକ ବସ୍ତ୍ରର ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ଓଡ଼ିଶା ବହୁତ ଆଗରେ ଅଛି। ଇଭେନ୍ ଯଦି ଦେଖିବେ ଆପଣ ଖଣିର କଥା, ମାଇନ୍ସ ଏରିଆ ଆମ ଓଡ଼ିଶାରେ ହିଁ ବହୁତ ଅଛି ମିନେରାଲ୍ସ, କିନ୍ତୁ ତାର ସଠିକ୍ ଭାବରେ ଉପଯୋଗ ହେଇପାରୁନି। ଆମ ଓଡ଼ିଶାରେ ଏମିତି ବହୁତ ଜିନିଷ ଅଛି ଯାହା ଲୋକଲୋଚନକୁ ଆସିପାରୁନି, ଏହାର କଳା ହେଉ, ସଂସ୍କୃତି ହେଉ, ବହୁତ କମ୍ ଆସିଛି। ତେଣୁ ମୁଁ ସର୍ବପ୍ରଥମେ ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ଓଡ଼ିଆ ସମାଜକୁ, ଯିଏ ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଆମ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ ସେ ଆଗେଇ ଆସିଛନ୍ତି। ଏଭଳି ଗୋଟେ ନ୍ୟାସନାଲ୍ ଲେବୁଲ୍ର ଏସେ କମ୍ପିଟିସନ୍ ସେମାନେ ଅର୍ଗାନାଇଜ୍ କରିକି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଆପଣ ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ଖୁସି ଲାଗୁଛି, ଓଡ଼ିଶାରେ ଏତେ ଗୁଡ଼େ ଶିକ୍ଷାନୁଷ୍ଠାନ ଅଛି, କିନ୍ତୁ ଆପଣମାନେ ଏଇ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ବାଛିଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଆମର 1999ରେ ଗୋଟେ ସାଇକ୍ଲୋନ୍ ହେଇଥିଲା, ସେତେବେଳେ ଆମ ଓଡ଼ିଶା ମାନେ ଯେତେବେଳେ ସାଇକ୍ଲୋନ୍ ହେଲା, ଆମ ଓଡ଼ିଶା ସେତେବେଳେକୁ ରେଡି ନଥିଲା କି ତାକୁ କେମିତି ଫେସ୍ କରିବ। ମାତ୍ର ଆଜିକାର ଡେଟ୍ରେ ଯଦି ଗୋଟେ ସାଇକ୍ଲୋନ୍ ଆସିବ, ଆମ ଓଡ଼ିଶାରେ ଏତେ ଟେକ୍ନୋଲୋଜି ଡେଭଲପ୍ ହେଇଗଲାନି, ଓଡ଼ିଶା ଅଲରେଡି ପ୍ରିପେୟାର୍ଡ କି କେଉଁ ଜାଗାରେ କେଉଁ ପୋଜିସନ୍ରେ କ'ଣ କେଉଁଥିରେ ମାନେ ଲୋକମାନଙ୍କୁ କେମିତି ହେଲ୍ପ ଆଉଟ୍ କରିବ, ତାହେଲେ ଦେଖିବାକୁ ଗଲେ ଏବେ ରିସେଣ୍ଟଲି ଡେଲଏଟ୍ ଭଳିଆ ଗୋଟେ ଆଇଟି କମ୍ପାନୀ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ୍ ହେଇଛି ଓଡ଼ିଶାରେ। ତ ଦେଖନ୍ତୁ, ଓଡ଼ିଶା ଆଗରେ ଯେଉଁ ପୋଜିସନ୍ରେ ଥିଲା, ଆଗରେ ଓଡ଼ିଶାର ଗୋଟେ ପହଚାନ ନଥିଲା ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ଦେଖିବାକୁ ଗଲେ, ବଟ୍ ଏବେ ଓଡ଼ିଶାକୁ ଲୋକ ଜାଣିଲେନି, ଓଡ଼ିଶାର କଲଚର୍ ବି ବୁଝିଲେନି, ଆଉ ଓଡ଼ିଶା ଦିନକୁ ଦିନ ଡେଭଲପ୍ କରିଗଲାନି। ତ ମୁଁ ଯେମିତି କହିଲି ଡେଲଏଟ୍ ଭଳିଆ ଗୋଟେ ଆଇଟି କମ୍ପାନୀ ଆସିଗଲାନି, ତ ସେମିତି ଆମର କେତେ ସାରା ମାନେ ଏମ୍ଏନ୍ସି ହବ୍ସ ଗୁଡ଼ା, ଯେମିତିକି ଇନ୍ଫୋସିଟି ଆମ ଭୁବନେଶ୍ୱରରେ ଦେଖିଛନ୍ତି, ମାନେ ଏମ୍ଏନ୍ସି ହବ୍ସ ଗୁଡ଼ା ହେଲାନି। ତ ଆମ ମାଇନ୍ସ ଓଡ଼ିଶାରେ ଏମିତି ବି ନାହିଁ କି ମାଇନ୍ସର ବି କମି ନାହିଁ, ଓଡ଼ିଶାରେ ମାଇନ୍ସର ବହୁତ ମାନେ ବହୁତ ମାଇନ୍ସ ଅଛି, ବଟ୍ ଲୋକ ଆମ ଓଡ଼ିଶା ମାନେ ଓଡ଼ିଆ ଲୋକ କିଛିଟା କାରଣ ଯୋଗୁଁ ଜାଣିପାରୁନାହାନ୍ତି। ତାହେଲେ ମୁଁ କହିବାକୁ ଚାହିଁବି କି ଯେମିତି ମାନେ ଜିନିଷ ଆମ ପାଖେ ଅଛି, ମାତ୍ର ଆମ ପାଖରେ ଜାଣିବାର ଉପାୟ ନାହିଁ, ତ ତାହେଲେ ଗଭର୍ଣ୍ଣମେଣ୍ଟକୁ ଆମ ତରଫରୁ ଅନୁରୋଧ ଏହା ରହିବ କି ଆମ ଜେନେରେସନଙ୍କ ପାଇଁ ଅଧିକରୁ ଅଧିକ ଜବ୍ କ୍ରିଏସନ୍ ଦିଅନ୍ତୁ, ହେଇପାରେ ଆଇଟି ସେକ୍ଟର ହଉ, ମାଇନ୍ ସେକ୍ଟର ହଉ, ଟେକ୍ନିକାଲ ସେକ୍ଟର ହଉ, ଯେଉଁଥିରେ ବି, ଆଉ ଆଗ ଅପେକ୍ଷା ଓଡ଼ିଶା ଡେଭଲପ୍ ହଉଥିବ, ଆଉ ଆମେ ଆଶା କରୁଛୁ ଆଗକୁ ଆହୁରି ବହୁତ ହବ। ଆମରି ଲୋକ କିଛିଟା ଅଛନ୍ତି, ଯେମିତି ଇଂଲିଶ ଲାଙ୍ଗୁଏଜ ହଉ କି ଇଏ ଲାଙ୍ଗୁଏଜ, ଆମର ଯେମିତି ଗୋଟେ ଗୋଟେ କନ୍ଫରେନ୍ସରେ ଯାଉଛନ୍ତି କି କୁଆଡେ ବି ଯାଉଛନ୍ତି, ସେ ଇଂଲିଶ କହିବାକୁ ପ୍ରିଫର କରୁଛନ୍ତି, ଯୋଉଟା କି ଓଡ଼ିଆ କହିବାକୁ ପ୍ରିଫର କରୁନାହାନ୍ତି, ଓଡ଼ିଆ ଲାଙ୍ଗୁଏଜ ମାନେ ଓଡ଼ିଆ ସେ ଇଏ ହେଇକି ବି।
ଯୋଉଟା କି ସେ ଚାହୁଁଛନ୍ତି ଇଂଲିଶ ଗୋଟେ କଣ ମଡର୍ଣ୍ଣ ଲାଙ୍ଗୁଏଜ୍ ହଉଛି ଇଏ, କିନ୍ତୁ ଆମର ମୁଁ ମାନେ ମୋ ଓପିନିୟନରେ ମୁଁ ସମସ୍ତଙ୍କ ଓପିନିୟନରେ କହୁଛି, କିନ୍ତୁ ଓଡ଼ିଆର ଗୋଟେ ରହିବା ଦରକାର, ଗୋଟେ ମାତୃଭାଷା ଆମର, ଆମେ ଗର୍ବ କରିବା ଦରକାର, ଆମେ ଯୁଆଡେ ବି ଯାଉଛୁ ଓଡ଼ିଆକୁ ନେଇକି ଯିବା, ଆମ ସଂସ୍କୃତିକୁ ନେଇକି ଯିବା। ମୁଁ ତ ଚାହିଁବାକୁ ଚାହୁଁଛି କି ଆମ ଅବିକା ମୋ ଜେନେରେସନ ହଉ ମୋ ଜେନେରେସନ ଯେତିକି ବି ଅଛନ୍ତି ସମସ୍ତେ ଆମ ଓଡ଼ିଆ ସଂସ୍କୃତିକୁ ଯେମିତି ଆଗେଇ ନିଅନ୍ତୁ। ଗୋଟେ ବାସୀ ତ ଓଡ଼ିଶାକୁ ମୁଁ ଗୋଟେ ଖଣିର ଗନ୍ତାଘର କହିବି, ସେଇଟା କହିଲେ କିଛି ଭୁଲ ହବନି। ମାନେ ଆମ ଓଡ଼ିଶାର ଏତେ ଐତିହାସ ଅଛି, ଏତେ ଇତିହାସ ଅଛି, ଏତେ ବୀର ମାନେ ଅଛନ୍ତି ଯେଉଁମାନେ ଓଡ଼ିଶାର ସ୍ୱାଧୀନତା ପାଇବା ପାଇଁ ବହୁତ ହି ମାନେ ହେଲ୍ପ କରିଛନ୍ତି। ଆଉ ମୁଁ ଯଦି ପର୍ଯ୍ୟଟନ ଆଡ଼କୁ ଯିବି ଦେନ୍ ଆମର ମନ୍ଦିର ଗୁଡ଼ାକଙ୍କର କ୍ରିଏଟିଭିଟି ଷ୍ଟ୍ରକ୍ଚର ସେଇଟା ଯେଉଁ ହିସାବରେ ବନାହେଇଛି ସାୟଦ ସେଇଟା କେଉଁଠି ଦେଖିବାକୁ ମିଳିପାରିବ। ତ ମାଇନ୍ସ ଗୁଡ଼ାକ ବି ଅଛି, ଯେମିତିକି ଆପଣ ଦେଖି ନିଅନ୍ତୁ କୋରାପୁଟ କେଉଁଝର ଆଡ଼େ, ସେଠି ବହୁତ ସାରା ମାଇନ୍ସ ଅଛି। ତ ବାସ୍ ଆମକୁ ଏତିକି କରିବାର ଅଛି କି ଆମ ପାଖରେ ଜିନିଷ ଗୁଡ଼ାକ ଆଭେଲେବଲ୍ ଅଛି, ବଟ୍ ତାକୁ ଆମେ କେମିତି ସଷ୍ଟେନେବଲି ଭଲସେ ୟୁଜ୍ କରିପାରିବା, ଆଉ ଯେମିତି ସେଇଟା ଓଡ଼ିଶାର ଡେଭଲପମେଣ୍ଟରେ ହେଲ୍ପ ହବ। ଆଉ ଆମେ ଯଦି ଏନେ ଦେଖିବା ଆମ ଇକୋନୋମି ବି ବହୁତ ଡେଭଲପମେଣ୍ଟ ହେଲାଣି, ତ ଯେ ଇକୋନୋମି ଏତେ ଡେଭଲପମେଣ୍ଟ ହେଇଗଲାଣି କି ଆଧୁନିକତାକୁ ଲୋକମାନେ ଅଧିକ ଆପଣେଇଲେଣି। ଯଦି ଆମେ ଦେଖିବାକୁ ଯିବା ଆଗରୁ ଓଡ଼ିଶାକୁ କାହିଁ କେହି ଏତେ ପ୍ରାୟୋରିଟି ଦେଉନଥିଲେ, ଓଡ଼ିଶାକୁ ଏମିତି ଟ୍ରିଟ୍ କରାଯାଉଥିଲା ଯେମିତି ସେଇଟା ଗୋଟେ ମାନେ ଗୋଟେ ଏମିତି ଛୋଟ ରାଜ୍ୟ, ସେଠି କେହି ଭଲ ଲୋକ ନାହାନ୍ତି। ବଟ୍ ଏବେ ଓଡ଼ିଶାକୁ ଗୋଟେ ସିକ୍ରେଟ୍ ସିଟି କୁହାଯାଉଛି, ଯେଉଁଟାକି ବହୁତ ହି ଜିନିଷରେ ବହୁତ ହି ଭରପୁର। ସେଇଠି ଏଜୁକେସନ୍ ଅଛି, ଲୋକମାନଙ୍କର ସଂସ୍କୃତି ଅଛି, କଲଚର ଅଛି, ବହୁତ ସାରା ହିଷ୍ଟୋରିକାଲ ମନୁମେଣ୍ଟସ୍ ଅଛି। ତ ଲୋକମାନେ ଓଡ଼ିଶାକୁ ଯଦି ଏକ୍ସପ୍ଲୋର କରିବାକୁ ଚାହିଁବେ ତ ଇଟ୍ ୱିଲ୍ ବି ଅ ବେଟର ଅପରଚ୍ୟୁନିଟି। ଆଉ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆମେ ଯୁବ ସମାଜ ଯଦି କିଛି କରିପାରିବୁ ଦେନ୍ ସେଇଟା ବହୁତ ଭଲ ହବ, ଆମେ ହିଁ ଆମ ଓଡ଼ିଶାକୁ ଆଗେଇ ପାରିବୁ। ଏମିତି କହିବାକୁ ଗଲେ ଆମର ରାଜ୍ୟରେ ବହୁତ ଜିନିଷ ଅଛି, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି ଲୋକମାନଙ୍କ ପାଖରେ ଆମେ ପହଞ୍ଚ କେତେବେଳେ। ଯେତେବେଳେ ଆମେ ସଚେତନ, ନିଜର ନାଗରିକମାନେ ସଚେତନ ହେବେ ଆମ ପାଖରେ କ'ଣ ନାହିଁ, ଆମ ପାଖରେ ନିଜ ଖଣି ଅଛି, ସବୁ ଅଛି। ଆମର ଏବେ ଦେଖିବେ ଆମର ଏସ୍ସି ମେଡ଼ିକାଲ କଥା ଆମେ କହିବାକୁ ଗଲେ, ଏସ୍ସି ମେଡ଼ିକାଲ ଗୋଟେ ଟାଇମ୍ରେ ବହୁତ ଛୋଟ ମେଡ଼ିକାଲ କଲେଜ ଥିଲା, ଏବେ କେତେ ବଡ଼ ମେଡ଼ିକାଲ କଲେଜ ହେଲାଣି, ମାନେ ସେକେଣ୍ଡ ଲାର୍ଜେଷ୍ଟ ମେଡ଼ିକାଲ କଲେଜ ହେବା ପାଇଁ ଯାଉଛି, ତାର ପ୍ରୋଜେକ୍ଟ ଅଛି, ଆମର ହାଇକୋର୍ଟ ଅଛି, ଆମର କ'ଣ ନାହିଁ। ଆପଣ ପୁରୀ ମନ୍ଦିର ଦେଖନ୍ତୁ, ଆମର ସବୁ ଅଛି, କିନ୍ତୁ ଲୋକମାନଙ୍କୁ ସେତିକି ସଚେତନ ଦରକାର ଯେ କେମିତି ଆମେ ପାଇବା, ଆମେ ସେତିକି ଦରକାର ଭିତରକୁ ଜିନିଷ ଜାଣିବାର ଅଛି। ଆମର ହିଷ୍ଟ୍ରି ପଢ଼ୁଛେ, ଆମେ ସ୍କୁଲରେ ହିଷ୍ଟ୍ରି ପଢ଼ୁଛେ, ବଟ୍ ଆମ ଓଡ଼ିଶା ହିଷ୍ଟ୍ରି କାହିଁ, ଆମର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ହିଷ୍ଟ୍ରି ଉପରେ କାହିଁ, ଆମ ଓଡ଼ିଆ ହିଷ୍ଟ୍ରିରେ ଜିନିଷ ଦିଅନ୍ତୁ ଯେ ଆମ ଓଡ଼ିଶା ରାଜ୍ୟ କ'ଣ, ଇଣ୍ଡିଆନ୍ ହିଷ୍ଟ୍ରି ମୋଗଲ ହିଷ୍ଟ୍ରି ପଢ଼ିଲେ କ'ଣ ଲାଭ, ଆମର ମୋଗଲ ଏମ୍ପାୟାର ଆମେ ଦେଖୁଛେ କି, ଆମେ ଯେଉଁଟା ଜାଣିଛେ ଆମେ ତା ଉପରେ ପଢ଼ିବା ଦରକାର। ଆମେ ଯେଉଁଟା ଆମ ଡେଲି ଲାଇଫ୍ ଦେଖୁଛେ, ଯେମିତି ଆମେ ପୁରୀ ମନ୍ଦିର ଯାଉଛେ, ପୁରୀ ମନ୍ଦିର କିଏ କରିଥିଲେ, କ'ଣ ପାଇଁ ହେଇଥିଲା, କେମିତି ହେଇଥିଲା, ଏସ୍ସି ମେଡ଼ିକାଲ ବିଷୟରେ ହଉ କିମ୍ବା ହାଇକୋର୍ଟ ହଉ, ସବୁର ଡେଭଲପମେଣ୍ଟ ହେଉଛି। ଆମର କେଉଁ ଓଡ଼ିଶାକୁ ଆଗରୁ କ'ଣ କୁହାଯାଉଥିଲା, କଟକ ସିଟି ଆମର ଆଗରୁ କ'ଣ ଥିଲା, ଆମେ ଯେମିତି ଏବେ ଭୁବନେଶ୍ୱର ଆମେ କ୍ୟାପିଟାଲ ସିଟି କହୁଛେ, କଟକ ସିଟି ଆଗରୁ କ୍ୟାପିଟାଲ ସିଟି ଥିଲା। ଆମ ଯେତିକି ନେତା ମନ୍ତ୍ରୀ ଅଛନ୍ତି, ଆମେ ଦେଖନ୍ତୁ ଆମର ଏବେ ଦେଖିବାକୁ ଗଲେ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସିଏ ବି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସିଏ କେଉଁଠି ବାହାରୁ ଯାଇ ପଢ଼ିକି ଆସିନାହାନ୍ତି କି କେଉଁଠି ବଡ଼ ବଡ଼ ସ୍କୁଲରେ ପଢ଼ିନାହାନ୍ତି, ସିଏ ଗୋଟେ ଗାଁ ମଫସଲ ସ୍କୁଲରେ ପଢ଼ିକି ଏଇଟା ଗୋଟେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ପ୍ରେସିଡେଣ୍ଟ ହେଇଛନ୍ତି, କେମିତି ହେଇଛନ୍ତି। ତ ସେଇଟାକୁ ଦରକାର, ସିଏ ଗୋଟେ ଆମ ପାଇଁ ଗୋଟେ ମୋଟିଭେଟର, ଯେ ସେ ମୋଟିଭେଟ୍ କରୁଛନ୍ତି ଯେ ବାହାରୁ ଯାଇକି ପଢ଼ିକି ଆସିଲେ କିଛି ଲାଭ ନାହିଁ। ଆଜିର ଆମର ବହୁତ ସାରା ପଲିଟିକାଲ ଇସ୍ୟୁଜ୍ ରହୁଛି, ଆମର ସବୁ ଜିନିଷ ପଲିଟିକ୍ସ ପଶିଯାଉଛି। ଆମ ଯଦି ଏଜୁକେସନ ଇନଷ୍ଟିଚ୍ୟୁଟ୍କୁ ପଲିଟିକ୍ସରୁ ଯଦି ଅଲଗା ସେପାରେଟ୍ ରଖିବା ଦେନ୍ ସବୁ ମାନେ ଡେଭଲପମେଣ୍ଟ ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ। ତା ମାନେ ଯେ ଆମର ପାଠ ଖାଲି ପାଠ ହିଁ ପଢ଼ିବା, କିଛି ଅଲରାଉଣ୍ଡ କଲଚରାଲ ଆକ୍ଟିଭିଟି ଧ୍ୟାନ ଦେବାନି, ସବୁକୁ ନେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଫୁଡ଼ ବାଇ ଫୁଡ଼ ଷ୍ଟେପ୍ ଆମକୁ ପକେଇବାକୁ ପଡ଼ିବ। ସବୁ କମ୍ପାନୀ ଆସୁଛି, ବହୁତ ସାରା ଜିନିଷ ଆମ ଡେଭଲପମେଣ୍ଟ ଅଛି, ବଟ୍ ଆମେ ତାକୁ ଜାଣିପାରୁନେ, ଆମକୁ ଜାଣିବା ପାଇଁ ଦରକାର। ଆମେ ଜାଣିଛୁ ଓଡ଼ିଶା ଗୋଟିଏ ଆନସେଣ୍ଟ ଟାଇମ୍ରୁ ତାର ଗୋଟେ ନିଜର ଗୋଟେ ଅବଦାନ ରହିଆସି ସମଗ୍ର ଭାରତ ସମଗ୍ର ପୃଥିବୀ ପାଇଁ। ଆପଣ ଯଦି ଖାରବେଳଙ୍କ ପୂର୍ବକୁ ଯିବେ, ଅଶୋକ କଳିଙ୍ଗ ଆକ୍ରମଣ କଥା ଆମେ ଦେଖିବା, ଅଶୋକ ଏଇଥିପାଇଁ କଳିଙ୍ଗକୁ ଆକ୍ରମଣ କରିଥିଲେ କାରଣ ଓଡ଼ିଶାର ବା ସେତେବେଳେ ଯେଉଁ କଳିଙ୍ଗର ସେତିକି ଶକ୍ତି ବା ଅର୍ଥନୀତି ସେତିକି ସମୃଦ୍ଧ ଥିଲା, ଏବଂ ସିଏ ତାକୁ ପାଇବା ପାଇଁ ସେ କ'ଣ କଳିଙ୍ଗ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଚେଦିବଂଶର ଶାସକ ଖାରବେଳ ଓଡ଼ିଶାକୁ ସମଗ୍ର ପୃଥିବୀ ସ୍ତରରେ ଗୋଟେ ତାର ବିସ୍ତୃତ ମାନେ ଓଡ଼ିଶା ରାଜ୍ୟର ସୀମାକୁ ବିସ୍ତୃତ କରିଥିଲେ, ଏବଂ ଆମର ଯେଉଁ ମିଡ଼ିଏଭାଲ ଏଜ୍ ସମୟରେ ବିଭିନ୍ନ ମୁସଲମାନ ଶାସକମାନେ ଆସିଲେ ଏବଂ ଓଡ଼ିଶାକୁ କବ୍ଜା କଲେ। କିନ୍ତୁ ଏସବୁ ମଧ୍ୟରେ ଓଡ଼ିଶା ତାର କଳା, ତାର ସଂସ୍କୃତି, ତାର ଅର୍ଥନୀତି, ଏ ସମସ୍ତ କ୍ଷେତ୍ରରେ ତାର ସମୃଦ୍ଧିକୁ ସଦାସର୍ବଦା ବଜାୟ ରଖିଛି। ଆଜି ଆମେ ଦେଖିବା ଯଦି
କୋଣାର୍କ ମନ୍ଦିର କଥା ଦେଖିବା, ଆଜି ଆମେ ଯଦି ପୁରୀ ଜଗନ୍ନାଥ ମନ୍ଦିର କଥା ଦେଖିବା, ସମଗ୍ର ବିଶ୍ୱକୁ ଏ ଗୋଟେ ଶାନ୍ତିର ବାର୍ତ୍ତା ପ୍ରଦାନ କରୁଛି ଏବଂ ସମଗ୍ର ଦେଶରୁ ଲୋକମାନେ ଆସୁଛନ୍ତି ଆମର କଳା ଐତିହ୍ୟକୁ ଦେଖିବା ପାଇଁ। ଏବଂ ଆଜିକା ଡେଟ୍ରେ ମଧ୍ୟ ଆମ ରାଜ୍ୟ 1936 ଯେଉଁ ପ୍ରଥମେ ଆମର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, ଏହା ମଧ୍ୟ ସମଗ୍ର ଭାରତର ଅନ୍ୟ ରାଜ୍ୟମାନଙ୍କୁ ବା ଅନ୍ୟାନ୍ୟ ଜନନେତାମାନଙ୍କୁ ଗୋଟେ ଆଲୋକ ପଥ ଦେଖାଇଥିଲା ଯେ କେମିତି ଆମେ ନିଜ ଦେଶକୁ ବଞ୍ଚାଇବା ଏବଂ ଦେଶକୁ ବଞ୍ଚାଇବାରୁ ଆମ ରାଜ୍ୟକୁ ଆଗେ ବଞ୍ଚାଇବା ଦରକାର। କାରଣ ସେତେବେଳେ ମଧୁବାବୁ କହିଥିଲେ ଯେ ଓଡ଼ିଶା ବା କଳିଙ୍ଗ ହେଉଛି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଯଦି ତାହା କଟିଯିବ ତାହା ଛିନ୍ନବିଚ୍ଛିନ୍ନ ହୋଇଯିବ। କାରଣ ସେମାନେ ଜାଣିଥିଲେ ଯେ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯାହାର ଅର୍ଥନୀତି, ଯାହାର ସଂସ୍କୃତି ପରମ୍ପରା ଅତ୍ୟନ୍ତ ପ୍ରାଚୀନ କାଳରୁ ମହାନ, ସେଥିପାଇଁ ତାକୁ ଭାଙ୍ଗି ବେଙ୍ଗଲୀ ଲୋକମାନେ କିଛି ଅଲଗା ପଡ଼ୋଶୀ ରାଜ୍ୟମାନେ ଚେଷ୍ଟା କଲେ ଓଡ଼ିଶାକୁ ଛିନ୍ନବିଚ୍ଛିନ୍ନ କରିଦେବା ପାଇଁ। ତେଣୁ ତାକୁ ବେଙ୍ଗଲୀ ପ୍ରେସିଡେନ୍ସିରେ, ସେପଟେ ମାଡ୍ରାସ୍ ପ୍ରେସିଡେନ୍ସିରେ, ଏପଟେ ତାକୁ ମାନେ ସାଉଥରେ ତାକୁ କ'ଣ ଭାଗ ଭାଗ କରିଦେଲେ। କିନ୍ତୁ ସେହି ସମୟରେ ମଧୁବାବୁ ଦେଖିଲେ ଯଦି ଏହାକୁ ଗୋଟେ ଏକତା ଯଦି ନ କରାଯାଏ ତାହେଲେ ଓଡ଼ିଶା ଗୋଟେ ଛିନ୍ନବିଚ୍ଛିନ୍ନ ହୋଇଯିବ। ଏବଂ ତାର ଯେଉଁ ବର୍ତ୍ତମାନ ଷ୍ଟେଜକୁ ଆମେ ଯଦି ଆସି ଦେଖିବା, ମୁଁ ସେଟା କମ୍ପେୟାର କରି ଆସୁଛି, ବର୍ତ୍ତମାନ ଷ୍ଟେଜକୁ ଯଦି ଆସିବା ତାହେଲେ ଓଡ଼ିଶା ବହୁତ କ୍ଷେତ୍ରରେ ଆଜି ଡେଭଲପମେଣ୍ଟ ହୋଇଛି ଏବଂ ଓଡ଼ିଶା ପ୍ରୋଗ୍ରେସ୍ କରୁଛି ମଧ୍ୟ ଏବଂ ଏହା କରିବ। କିନ୍ତୁ ବର୍ତ୍ତମାନ ଗୋଟିଏ ଜିନିଷର ଅଭାବ ଯେ ଓଡ଼ିଶାର ଏଇ ଯେଉଁ ୟଙ୍ଗ ଜେନେରେସନ ରହିଛନ୍ତି ସେମାନଙ୍କର କନସିଅସନେସର ଅଭାବ ରହିଛି ଏବଂ ଓଡ଼ିଶାର ଯେଉଁ ସବୁ ଭ୍ରଷ୍ଟାଚାର ଚାଲିଛି, ଯେଉଁ ଚାକିରି କ୍ଷେତ୍ରରେ ହେଉ ବା ବିଭିନ୍ନ କ୍ଷେତ୍ରରୁ, ସେସବୁକୁ ବନ୍ଦ କରିବାକୁ ହେଲେ ଆମର ଆମର ଯେଉଁ ୟଙ୍ଗ ଜେନେରେସନ ମାନଙ୍କୁ ସେମାନଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ସେମାନଙ୍କୁ ନିଜ ପ୍ରତି ନିଜ ରାଜ୍ୟ ପ୍ରତି ସେତିକି ରେସ୍ପନ୍ସିବିଲିଟି ହେବା ପାଇଁ ପଡ଼ିବ। ଯେଉଁ କଥା ମଧୁବାବୁ କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କଟି ପ୍ରାଣ ବନ୍ଧୁ ଧରେ ତର ପ୍ରାଣ ସିନ୍ଧୁ ମିଶାଇ ଦେଇପାରେ ଡେଇଁ ପଡ଼ି ସିନ୍ଧୁନିରେ, ଏଇ ଯେଉଁ କଥାଟା କହିଥିଲେ, ଯଦି ମୋର ଭୁଲ ହେଇଯାଏ କ୍ଷମା କରିବେ, ଏଇ ଯେଉଁ କଥାଟା କହିଥିଲେ। ତେଣୁ ଆଜି ମଧ୍ୟ ଆମକୁ ସେତିକି ସଚେତନ ହେଇ ଆମ ରାଜ୍ୟର ଉନ୍ନତି ପାଇଁ ଆମକୁ ମଧ୍ୟ ସଚେତନ ହେବାକୁ ପଡ଼ିବ, ଦେଲେ ଯାଇ ଆମ ରାଜ୍ୟ ଉନ୍ନତି ହୋଇପାରିବ।